हाय फ्रेंड्स, गुड मॉर्निंग। जय जगन्नाथ। आपण माने केमिति अछन्ति? भल अछन्ति ना? आशा करूछि आपण माने बहुत भलरे थिबे। आमे माने भी बहुत भलरे अछु। आपण माने मो चैनल को सब्सक्राइब करंतु, एमती नुवा नुवा वीडियो देखु। राम सीता टिटू खा ओ झगडा करछन्ति खाया पे। अरे आउडे एठी अछि बा, काउन एठी एठी ପଳେଇଲା ଚରିକି। ତାକୁ ରାମ କାମୁଡ଼ି ଦେଲା। ଖାଇଲା ବେଳକୁ ଜଗଡ଼ା କରୁଛ? ରାମ ତାର ଖାଉଛି, ରାମ ଧୀରେ ଧୀରେ ହେଉଛି। ସେ ତାର ସେଠୁ ଖାଇକି ଏଠିକି ଆସିଲାଣି। ଦେଖନ୍ତୁ ରାମ ସୀତା କେମିତି ଖେଳୁଛନ୍ତି। ସେଉ ଖାଇବା ପାଇଁ ଝଗଡ଼ା କରୁଛନ୍ତି ରାମ, କିନ୍ତୁ ସୀତାକୁ ଖୁଆଇ ଦେଉନି, ସିଏ ଖାଇଦେଉଛି। ବୁଝୁଛନ୍ତି? ଓହ୍ଲେଇକିରି ଆସିବ, ଖାଇଦେବ ଦୁଇ ଚାରି ଥର, ପୁଣି ଚଢ଼ିକି ପଳେଇବ। ବୁଝୁଛନ୍ତି? କେମିତି ଚଙ୍ଗ ଚଙ୍ଗ ହେଉଛି ସେ, ଜମା ଗୋଟେ ଜାଗାରେ ବସି ଖାଉନି। ଖାଇଦେବ ପୁଣି ଟିକେ ଗଲେ ସୀତାକୁ ଦେଉନି, ତା'ର ଭାରି ଫେଭରେଟ୍ ସେଉ। ସୀତା ଆସିବ ଏବେ, ସେଠି ସୀତା ଚୁପଚାପ ବସିଛି। ଆଉ ଗୋଟେ କଥା ସାଙ୍ଗମାନେ, ଆମର ନୂଆ ଅତିଥି ଆସୁଛି, ତା ନାଁ ଟିକୁ। ଟୁକୁ ଆମେ ଦେବୁ, ତା'ର ବି ନୂଆ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ଫ୍ରେଣ୍ଡସ୍, ଗୋଟେ ଦୁଃଖର ବିଷୟ କହିବାକୁ ପଡ଼ୁଛି ଯେ ରାମର ଲାଞ୍ଜ ଛିଡ଼ି ଯାଇଛି। ଆଉ ତା ଲାଞ୍ଜ ଛିଡ଼ିବାର ପ୍ରଥମ କାରଣ ସେ ନିଜେ, ଆଉ ସେ ବହୁତ ଦୁଷ୍ଟାମି କରୁଛି ଯାହାଫଳରେ କି ଲାଞ୍ଜ ଛିଡ଼ିଗଲା। ଦେଖୁଛନ୍ତି କେତେ ଛୋଟ ହୋଇଯାଇଛି ଲାଞ୍ଜ। ସିଏ କ'ଣ କରିଛି ନା, ଯେତେବେଳେ ଏଇ ଯେଉଁ ତାଟିଆ ଥୁଆ ହୁଏ, ଦେଖନ୍ତୁ ଷ୍ଟାଣ୍ଡ ଯେଉଁଟା ତାଟିଆ ଥୋଇବା ପାଇଁ ଷ୍ଟାଣ୍ଡ, ତାରି ଭିତରେ ପଶିକିରି ନ ଉଠିକିରି ବାହାରେ, ଏମିତି ତା ଭିତରେ ନ ଉଠିବା ଭିତରେ ସେ ଲାଞ୍ଜ କ'ଣ କରୁଛି, ଲମ୍ବା ଲାଞ୍ଜ ନା, ସିଏ ଗୁଡ଼େଇ ହେଇଯାଇଛି। ଗୁଡ଼େଇ ହେଇଯିବାରୁ ସେ ସେଠୁ ସେ ଚିଲ୍ ବଡ଼ ପାଟି କରିଛି, ସେଠୁ ମୁଁ ଆସି ତଳେ ଫିଟେଇକିରି ତା ପାଖକୁ ଯାଇଛି, ସିଏ ଭିଡ଼ି ଦେଇଛି। ଭିଡ଼ିଲା ଭିତରେ ଲାଞ୍ଜ ଦୁଇଟା, ଲାଞ୍ଜର ଦୁଇଟା ଡେଣା ଛିଡ଼ି ଯାଇଛି। ଦେଖୁଛନ୍ତି? ଏଇ ଦେଖନ୍ତୁ, ଏଇ ପଡ଼ିଛି, ଏ ଦୁଇଟା ଛିଡ଼ି ଯାଇଛି, ବହୁତ ଛୋଟ ହୋଇଯାଇଛି ତା ଲାଞ୍ଜ। ଦେଖୁଛନ୍ତି କେତେ ଛୋଟ ହୋଇଯାଇଛି? ଏ ଦେଖନ୍ତୁ ସୀତାର, ଦେଖନ୍ତୁ ସୀତାର କେତେ ଲମ୍ବା ଲାଞ୍ଜ ଅଛି, କିନ୍ତୁ ତା ଲାଞ୍ଜଟା ଛିଡ଼ି ଯାଇଛି। ଦେଖୁଛନ୍ତି? ଖାଉଛନ୍ତି ଟିଟୁ ଭଳି। ରାମ ବି ବହୁତ ଦୁଷ୍ଟାମି କରୁଛି, ବହୁତ ଦୁଷ୍ଟାମି। ଏଠି ତାଟିଆରେ ପାଣି ଥୁଆ ହେଉଛି, ପାଣି ରହିବା ପାଇଁକି ହେଇଛି ଗୋଟେ ଷ୍ଟାଣ୍ଡ, ସେ ତା ଭିତରେ ବସିକି ଖେଳିବ, ନଉଟିକି ବାହାରିବ ଖେଳିବ। ଏଥର ମୁଁ ତା ଖେଳଟା ଦେଖେଇବି ଆପଣଙ୍କୁ, ସେ କେମିତି ଖେଳୁଛି। ଦେଖନ୍ତୁ ସୀତାଟାରୁ ଛଡ଼େଇ ନେଇ ପଳେଇଲା, ସୀତା ଖାଉଛି ତାଠୁ ଛଡ଼େଇ ନେଇଯାଉଛି। ଦେଖନ୍ତୁ ଦୁଇ ଜଣ ଯାକ କେମିତି ଝଗଡ଼ା କରିବେ। ହଁ, ସେ ଦେଉନି ବା, ସୀତା ଗଲା ଛପି ଛପି ଦେଖୁଛି, ସୀତା ଆଇଲା। ଏ ତା ନାଙ୍ଗୁଡ଼ଟାକୁ ଦେଖୁଛନ୍ତି, ତା ନାଙ୍ଗୁଡ଼ଟାକୁ ବି ଟାଣି ନେଇଯାଉଛି ଖାଇବ ବୋଲି। ତୁ ଚେଇକି ତାର ତ ଲାଙ୍ଗୁଡ଼ ଛିଡ଼ି ଯାଇଛି, ତୁ ଆହୁରି ଲାଙ୍ଗୁଡ଼ ଟାଣୁଛୁ ତାର। ଖା ମା ଖା, ମୁଁ କିଛି କହିବିନି। ଟାଣି ନେଇ ପଳଉଛି ପାଖକୁ, ଏତେ ଦିନ ରହିଲୁଣୁ ଜାଣିପାରୁନୁ, ଆମେ କ'ଣ କେବେ ତୋତେ ମାରିବୁ? ସୁନା ଦୁଇ ଜଣ ଯାକ ଟିଟୁ ଯାଇଥିଲା ମାମୁଁ ଘର, ମାମୁଁ ଘର ବୁଲିକିରି ଆଇଛି। ଟିଟୁ ମାମୁଁ ଘର ଯାଇଥିଲୁ?
ଟିଟୁ ଆସୁନୁ, କ'ଣ ଖାଉଛୁ? ଏ ସେ ତ ଡେଣା ଡେଣା ଛାଡ଼ୁଛି। ଏବାର ଆମର ଟିଟୁର ରାମର ଯୁଦ୍ଧରେ ଟିଟୁ ଜିତିଛି, ତା ନାଙ୍ଗୁଡ଼ଟାକୁ ଛିଣ୍ଡେଇ ଆଣିଛି। ଛାଡ଼ ଛାଡ଼। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ, ତା ସହିତ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।